ହେ ମୋର ଗାଡ଼ିରେ କେନ୍ତା ହେଇକିରି ବସି ଦେଖୁନ ସାର୍ ଏଟା ମୋର ଫଟୋ ଉଠାଇଲୁ ଦିଲୀପ ବାବୁ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ ହେଇଥିଲେ ବି ସେ ପଶୁପ୍ରେମୀ ହିସାବରେ ପ୍ରତ୍ୟେକ ଦିନ ସକାଳେ ମାଙ୍କଡ଼ମାନଙ୍କୁ ଅନ ମାଙ୍କଡ଼ ଗାଈ ବଳଦ କୁକୁର ଏମାନଙ୍କୁ ଖାଦ୍ୟ ଦେଇ ବିସ୍କୁଟ ପାନୀୟ ଜଳ ଦେଇକିରି ସେଇ ଯେଉଁ ଗୋଟେ ମାନବିକତା ରଖିଛନ୍ତି ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ସବୁ ମନୁଷ୍ୟ ଯଦି ତାଙ୍କ ପ୍ରତି ହେବେ ତାହେଲେ ଏଇ ସଂସାରରେ ପଶୁ ସମାଜ ପଶୁ ଜନ୍ତୁମାନଙ୍କର କିଛି ମଙ୍ଗଳ ହେବ। ଦିଲ୍ଲୀପ ବାବୁ ହେଉଛନ୍ ଆମର ଗୋଟେ SBI ବ୍ୟାଙ୍କର ଗୋଟେ କର୍ମଚାରୀ ଆଉ ସେ ଯେନ୍ ହିସାବରେ ଏଇ ପଶୁପକ୍ଷୀ ଗାଈଗୋରୁ ତଥା ମାଙ୍କଡ଼ମାନଙ୍କୁ ମୁଖ୍ୟତଃ ମାଙ୍କଡ଼ମାନଙ୍କୁ ସେବା କରୁଛନ୍ ସେ ସେବା ଆକ୍ଚୁଆଲି ସବୁ ଲୋକଙ୍କ ଦ୍ୱାରା ହେଇନାଇପାରେ। ମାନବିକତା ଦୃଷ୍ଟିରୁ ସମସ୍ତ ପଶୁପକ୍ଷୀ ପ୍ରାଣୀ ଜଗତକେ ବଞ୍ଚାବାର ଆମରମାନଙ୍କର କର୍ତ୍ତବ୍ୟ ହେ। ଆଉ ସେ ଯାହା ହଉ ଏତେ ତାମାନେ ଖରା ହେଉଛି ସୋନପୁରରେ ହାଏଷ୍ଟ ଖରା ହେଉଛି ଓଡ଼ିଶାର ଆଉ ସେ ସମୟରେ ଏନ୍ତା ଗୋଟେ ପ୍ରୟାସ ଯେନ୍ ରଖିଛନ୍ ଏଇଟା ବହୁତ ଧନ୍ୟବାଦ ଏବଂ ସାଧୁବାଦର ପାତ୍ର ସେ।